ଡୁପ୍ଲିକେଟ୍ ଘିଅ ତ ଡୁପ୍ଲିକେଟ୍ ଖାଇବା ତେଲ, ପୁଣି କେବେ ଡୁପ୍ଲିକେଟ୍ ଚାହାପତି। ଏହିଭଳି ଅନେକ ସମୟରେ ଡୁପ୍ଲିକେଟ୍ ସାମଗ୍ରୀର ପର୍ଦ୍ଦାଫାସ ହେଉଥିବା ବେଳେ ଏଥର ଡୁପ୍ଲିକେଟ୍ ପ୍ଲାଷ୍ଟିକ୍ ପାଇପ୍ର ପର୍ଦ୍ଦାଫାସ ହୋଇଛି। ଏହିଭଳି ଏକ ଘଟଣା ଘଟିଛି ବାରିପଦା ସହର ଟାଟା ପାୱାର କମ୍ପାନୀ ସବ୍ଡିଭିଜନ ପରିସରରେ। ଆଜି ବାରିପଦା କଚେରୀ ରୋଡ୍ ସ୍ଥିତ ଟାଟା ପାୱାର କାର୍ଯ୍ୟାଳୟ ପରିସରରେ ଏକ ନଳକୂପର ଖନନ କାର୍ଯ୍ୟ ଚାଲିଥିବା ବେଳେ ଓରିପ୍ଲାଷ୍ଟ କମ୍ପାନୀର କର୍ମଚାରୀମାନେ ଆସି ନଳକୂପରେ ଲାଗୁଥିବା ପ୍ଲାଷ୍ଟିକ୍ ପାଇପ୍ ସବୁ ଓରିପ୍ଲାଷ୍ଟ କମ୍ପାନୀର ନୁହେଁ, ବରଂ ଏସବୁ ଡୁପ୍ଲିକେଟ୍ ପାଇପ୍ ବୋଲି ଜାଣିବାକୁ ପାଇଥିଲେ। କମ୍ପାନୀ କର୍ମଚାରୀଙ୍କ କହିବା ମୁତାବକ ନଳକୂପ ଖନନ କାର୍ଯ୍ୟରେ ଲାଗୁଥିବା ପାଇପ୍ଗୁଡ଼ିକ ପାଇଁ କାର୍ଯ୍ୟାଦେଶ ଓରିପ୍ଲାଷ୍ଟ କମ୍ପାନୀର ହୋଇଥିବା ବେଳେ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଲଗାଇଥିବା ପାଇପ୍ଗୁଡ଼ିକ ଓରିପ୍ଲାଷ୍ଟ ନୁହେଁ, ବରଂ ଅବିକଳ ନକଲ ପାଇପ୍ଗୁଡ଼ିକ ଲଗାଯାଉଛି, ଯେଉଁଥିରେ କି କମ୍ପାନୀର ନାମ ଏବଂ ଲୋଗୋକୁ ବ୍ୟବହାର କରାଯାଇ ବେଆଇନ ଭାବେ ବ୍ୟବହାର କରାଯାଉଛି। ଏହିସବୁ ପାଇପ୍ଗୁଡ଼ିକ ଜଣେ ଭଦ୍ରକ ଜିଲ୍ଲାର ଠିକାଦାର ଲଗାଇଥିବା ବେଳେ ପାଇପ୍ଗୁଡ଼ିକ ଭଦ୍ରକର ଏକ ଦୋକାନରୁ କିଣା ହୋଇଛି ବୋଲି କମ୍ପାନୀର କର୍ମଚାରୀମାନେ ପ୍ରକାଶ କରିଛନ୍ତି। ତେବେ ଏଭଳି ଜାଲ୍ କାରବାର ହେଉଥିବା ନେଇ ଓରିପ୍ଲାଷ୍ଟର କର୍ମଚାରୀମାନେ ବାରିପଦା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମୋ ନାଁ ଦେବବ୍ରତ ମହାପାତ୍ର, ମୁଁ ବାଲେଶ୍ୱରରୁ ଓରିପ୍ଲାଷ୍ଟ ତରଫରୁ ବାରିପଦାକୁ ଆସିଛି। କ'ଣ ଅଛନ୍ତି ଓରିପ୍ଲାଷ୍ଟ? ମୁଁ ତାଙ୍କର ଅଲ୍ ଓଡ଼ିଶା ଟେକ୍ନିକାଲ ସର୍ଭିସ ଦେଉଛି। ଆଚ୍ଛା, ଏଇ ଯେଉଁ ଘଟଣା ହେଇଛି ପୁରା ଆମକୁ ଖବର ମିଳିଲା, ଆପଣଙ୍କ ବାରିପଦାର ଜଣେ ଲୋକ କମ୍ପାନୀକୁ ଇନଫର୍ମେସନ୍ କଲେ ଯେ ବାରିପଦା PWA ସାମ୍ନାରେ, ଇଲେକ୍ଟ୍ରି ଅଫିସ୍ ସାମ୍ନାରେ ଗୋଟେ ବୋରିଂ ହେଉଛି, ଯେଉଁଥିରେ କି ପାଇପ୍ ତାଙ୍କୁ ଡାଉଟ୍ ହେଉଛି ଓରିପ୍ଲାଷ୍ଟର ନୁହେଁ ବୋଲି। ଆପଣ ଆସିକି ଟିକେ ଦୟାକରି ଦେଖନ୍ତୁ। କମ୍ପାନୀ ଆମକୁ ଯେହେତୁ ପଠାଇଲା, ଆମେ ଆସିଲୁ ପାଇପ୍ ଦେଖିବା ପାଇଁ। ଦେଖିଲା ପରେ ଆମେ ଯାହା ଜାଣିଲୁ ସେଇଟା ଓରିପ୍ଲାଷ୍ଟ କମ୍ପାନୀର ପାଇପ୍ ନୁହେଁ। ପ୍ରଥମତଃ ପାଇପ୍ର ଯେଉଁ ଉପର ପର୍ସନ୍ରେ ଓରିପ୍ଲାଷ୍ଟର ଲୋଗୋ ଥାଏ ସେ ଲୋଗୋ ନାହିଁ। ଦ୍ୱିତୀୟରେ ପାଇପ୍ ଉପରେ ଗୋଟେ ୟେଲୋ ମାର୍କିଂ ଓରିପ୍ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ ଟାଇମ୍ରେ ଦିଏ, ସେ ୟେଲୋ ମାର୍କିଂ ନାହିଁ। ତିନି ନମ୍ବର କମ୍ପାନୀର ବ୍ୟାଚ୍ ନମ୍ବର ନାହିଁ। ଚତୁର୍ଥରେ ପାଇପ୍ର ଓଜନ ଓରିପ୍ଲାଷ୍ଟର ପାଇପ୍ର ଓଜନଠୁ ବହୁତ କମ୍ ଅଛି। ତାପରେ ଆମେ ଏଠି ଆଜି ଯେହେତୁ ସେକେଣ୍ଡ ସଟରଡ଼େ TPNODL କୌଣସି କର୍ମକର୍ତ୍ତାଙ୍କ ସାଙ୍ଗରେ କଥା ହେଇପାରିଲୁ ନାହିଁ, ତାଙ୍କର କର୍ପୋରେଟ୍ ଅଫିସ୍ରୁ ଏ ୱାର୍କ ଅର୍ଡ଼ର ଇସ୍ୟୁ ହୁଏ। ସେଠୁ ଆମେ ଜାଣିଲୁ ଯେ ତପନ ଦାସ ନାଁରେ ଜଣେ ଲୋକଙ୍କ ନାଁରେ ଏ ୱାର୍କ ଅର୍ଡ଼ର ଇସ୍ୟୁ ହେଇଛି, ଯେ ତପନ ଦାସ ସେ ଭଦ୍ରକ ବାସିନ୍ଦା। ଆଉ ତାଙ୍କୁ ଆମେ ବିଲ୍ କପି ମାଗିଥିଲୁ, ସେ ବିଲ୍ କପି ଆମକୁ ଦେଇଛନ୍ତି। ସାଇ ପମ୍ପ ହାଉସ୍ ବୋଲି ଗୋଟେ ଦୋକାନ ଅଛି ଭଦ୍ରକରେ, ସେଠୁ ସିଏ 70 ପିସ୍ ପାଇପ୍ ଡିସେମ୍ବର ମାସରେ କିଣିଛନ୍ତି ଏସବୁ କାମ କରିବା ପାଇଁ। ବର୍ତ୍ତମାନ ଆମେ ଏଇଟା ଜାଣିଲୁ ଏଇଟା ଜାଲିଆତି ହେଉଛି, ତେଣୁ ଆମେ ଇମିଡ଼ିଏଟ୍ ମୋର ଜଣେ ସହକର୍ମୀ ଯାଇଛନ୍ତି ଥାନାକୁ FIR ଦେବା ପାଇଁ। ତାପରେ ଆପଣ ଯାହା ଲିଗାଲ୍ ଆକ୍ସନ୍ ନେବା କଥା ଆମେ ଲିଗାଲ୍ ଆକ୍ସନ୍ ନେବୁ, ଯେହେତୁ କମ୍ପାନୀର ଲୋଗୋକୁ ଭାଇଲେଟ୍ ହେଇଛି, ତେଣୁ ଆମେ କମ୍ପାନୀ ଅନ୍ ବିହାଫ୍ ଅଫ୍ କମ୍ପାନୀ ତାର ଟେକ୍ ଆକ୍ସନ୍ ନେବ। ଆଚ୍ଛା, ଏଇ ଯେଉଁ ଲୋକମାନେ ଥିଲେ କାମ କରୁଥିଲେ ଆପଣମାନେ, ସେ କୁଆଡ଼େ ଗଲେ କ'ଣ କହିଲେ ଆପଣଙ୍କୁ? ଆମକୁ କହିକି ଗଲେ ଯେ ଆମେ ଆସୁଛୁ ଏଥିରେ TPNODL କ୍ୱାଲିଟି ଇନଚାର୍ଜ ବି ଥିଲେ, କଣ୍ଟ୍ରାକ୍ଟର ବି ଥିଲେ, ଦୁଇ ଜଣ କହିକି ଗଲେ ଆମେ ଯାଉଛୁ ବିଲ୍ ନେଇକି ଆସୁଛୁ, କିନ୍ତୁ 3 ଘଣ୍ଟା ହେଲାଣି ସେମାନେ ଏଠି ଆଉ ଆସୁନାହାନ୍ତି। ମୁଖ୍ୟ ଦାୟୀ ଆଜ୍ଞା ଯିଏ ମାଲ୍ କିଣିଛି, ପ୍ଲସ୍ ତାକୁ ଯିଏ ସୁପରଭାଇଜ୍ କରିବା କଥା, ଏଇଟା ଆକ୍ଚୁଆଲି ଓରିପ୍ଲାଷ୍ଟର ପାଇପ୍ ନା ନାହିଁ ତାର ଟେଷ୍ଟ ସାର୍ଟିଫିକେଟ୍ ମାଗିବା କଥା। TPNODL ବି ତାର କିଛି ଷ୍ଟେପ୍ ନେଇ ନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।